ଦଶପଲ୍ଲାର ଜଙ୍ଗଲକୁ ରକ୍ଷା କରିଥାନ୍ତି ଦେବୀ ମା ବଡ଼ରାଉଳ। ବଡ଼ରାଉଳ ହେଉଛନ୍ତି ଏହି ଜଙ୍ଗଲର ରକ୍ଷକ। ଏଠାରେ ମା ବଡ଼ରାଉଳଙ୍କର ଅନୁମତି ନେଲା ପରେ ହିଁ ଦଶପଲ୍ଲା ଜଙ୍ଗଲରୁ କାଠ କାଟିବା କାମ ଆରମ୍ଭ ହୋଇଥାଏ। ଏହି କାଠ କାଟି ସାରିବା ପରେ ଏହି କାଠ ପୁରୀକୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ଯାଇଥାଏ। ଏଠାରେ ଅନେକ ଲୋକ ମତ ପ୍ରକାଶ କରିଥାନ୍ତି ଯେ ଦେବୀ ବଡ଼ରାଉଳଙ୍କୁ ସେମାନେ ଦେବୀ ଭାବରେ ପୂଜା କରୁଥିବା ବେଳେ ଅନେକ ଲୋକ ଏଠାରେ ତାଙ୍କୁ ଦେବ ଭାବରେ ମଧ୍ୟ ପୂଜା କରିଥାନ୍ତି। ଅର୍ଥାତ୍ ଏଠାରେ ପୁରୁଷ ଏବଂ ସ୍ତ୍ରୀଙ୍କର ସମାଗମ ହୋଇଛି। ଦଶପଲ୍ଲାର ଘଞ୍ଚ ଅରଣ୍ୟ ଏବଂ ମହାନଦୀ କୂଳରେ ମା ବଡ଼ରାଉଳ ବିରାଜମାନ। ମା ବଡ଼ରାଉଳ କେବଳ ଏହି ଘଞ୍ଚ ଅରଣ୍ୟକୁ ନୁହେଁ ବରଂ ଏହି ଘଞ୍ଚ ଅରଣ୍ୟରେ ବାସ କରୁଥିବା ଶହ ଶହ ଗ୍ରାମବାସୀଙ୍କୁ ମଧ୍ୟ ସୁରକ୍ଷିତ ରଖିଥାନ୍ତି। କୁହାଯାଏ ଯେ ଏଠାରେ କେହି ଚୋରି ନାରୀ କଲେ ବା କୌଣସି ପ୍ରକାର ଅପରାଧ କଲେ ମା ତାଙ୍କୁ ଧରେଇ ଦେଇଥାନ୍ତି ଏବଂ ଶାସ୍ତି ମଧ୍ୟ ଦିଅନ୍ତି। ଜୟ ମା ବଡ଼ରାଉଳ।